ଶଳା ଟୁଙ୍ଗୁରୁ, ମତେ ଗୋଟେ କଥା କହ, ତୁ ସ୍କୁଲ ଆସିଛୁ ନା କଣ ଭାବିକି ଚାଲି ଆସିଛୁ ଏଠିକି? ଆଉ ମୁଁ ତତେ କଣ ପାଠ ପଢେଇବି? ତୁ ଏମିତି ଷ୍ଟାଇଲ ମାରିକି ଆସିଛୁ, ମୁଁ ତତେ କଣ ପାଠ ପଢେଇବି? ହେଁ, ତାପରେ କ୍ଲାସରେ ପିଲା ଗୋଟେ ନାହିଁ, ତୁ ଏକଟି ଆସିଛୁ। କଣ ବେ, ସ୍କୁଲ ଆସିଛୁ ନା କୁଆଡେ ଆସିଛୁ, ମୁଁ କିଛି ବୁଝିପାରୁନି। ବେ, କିଏ ଆସିଲା ନ ଆସିଲା ସ୍କୁଲ, ମୋର ଏକଟିଆ ଆଇଲି ସ୍କୁଲ, ମୋର ଖୁସି ମୋର ଆନନ୍ଦ। ତୁ ଶଳା କହିତେ କିଏ ବେ? ତୋର ହେନେ ପାଠ ପଢେଇବା କାମ, ପାଠ ପଢେଇବୁ, ଆଉ ନାଇଁ ପଢେଇ ପାରିବୁ ଯଦି କହିଦେନେ ମୁଁ ପଳେଇବି। ହେଁ, ମୋ ଷ୍ଟାଇଲ ଉପରେ ଯିବୁନି ମାଷ୍ଟର, ନହେଲେ ସିଧା କାଣ୍ଡ ଘଇଁସି ମାରିବି, ଏକାଥରେ ମୁଣ୍ଡ କଣା ହେଇଯିବ। ହଉ ଶଳା, ତୁ ଯାହା କରୁଛୁ କର। ଶଳା ତମେ ତ ଇଣ୍ଡିଆ ଲୋକ, ତମକୁ ବୁଝେଇବା ଯାହା ନ ବୁଝେଇବା ତା। ହେ ଶଳା, ଯାହା କରୁଛ କର, ମୋର କିଛି କହିବାର ନାହିଁ। ବେ, ଇଣ୍ଡିଆ କହିବୁନି ବେ, ନହେଲେ ମାରିକି ସିଧା ତୋ ମୁଣ୍ଡ ଫଟେଇ ଦେବି। ହଉ ଶଳା, ତୁ ଯାହା କରୁଛୁ କର, ମୁଁ ତତେ ମୋର ପାଠ ପଢେଇବା ତ ମୋର ପାଠ ପଢେଇବି, ମୋର ପ୍ରଶ୍ନ ପଚାରିବି, ତୁ ଉତ୍ତର ଦେବୁ। ନହେଲେ ତୁ ଆଜି ଗୋଟେ କାମ କରିବା ଚାଲ। ଆଜି ତ ଆମର କ୍ଲାସରେ ଏମିତି କେହି ପିଲା ବି ନାହାନ୍ତି, ଆଉ ତୁ ମୁଁ ଚାଲ ଗୋଟେ କାମ କରିବା। ମୁଁ ଗୋଟେ ହେନେ ଆଦିବାସୀ ଗୀତ ଜାଣିଛି, ଆଉ ମୁଁ ତତେ ସେଇ ଗୀତଟା ଗାଇକି ଶୁଣେଇବି, ହେନେ ତୁ ତାର ମାନେ ମତେ ବୁଝେଇବୁ ଡୁଙ୍ଗୁରୁ, ବୁଝିଲୁ? ବେ ମାଷ୍ଟର, ମୁଁ ହେନେ ଗୋଟେ କଥା ବୁଝିପାରୁନି ବେ, ତୁ କେବେଠୁ ସାନ୍ତାଳ ଗୀତ ଗାଇଲୁନି ବେ? ବେ, ତୁ ହେନେ ଏ ଗୀତ କେମିତି ଶିଖିଲୁ ଯେ? ଦେଖିଆ ଦେଖିଆ ଗାଇଲୁ ହେନେ, ମୁଁ ଟିକେ ଶୁଣେ, ଦେଖିବା ଟିକେ। ହଉ ହଉ, ମୁଁ ଗାଇବି ସେ ଗୀତକୁ, ତୁ ତା ମାନେ ମତେ ବୁଝେଇବୁ, ହେଲା? ଆଜ୍ଞା। ହଉ, ମୁଁ ଆରମ୍ଭ କରୁଛି, ଶୁଣ। ତାଡାମ ପିଛେ ଛମ ଛମ ପାୟଜନ ସଡ଼େ ତମ ଦୁଲଡ଼ିଆ ଦୁଲଡ଼ିଆ ଆମା ଝାଙ୍ଗାରେ, ମୁଁ ନମ୍ର ଜିନାସି ଦୁଲଡ଼ ସରେ ବାତି, ମୁଁ ନମ୍ର ଜିନାସି ତୁଲଡ଼ ସରେ ବାତି, ଗୋରଜ ଗହଳ ଆବ ଖୁଚୁର କେ ଆମରେ। ଇଏ ମାଷ୍ଟର, ଏତେ ବଢିଆ ଗୀତଟା ଗାଇଲୁ ହେନେ ତୁ, ଛୁଆ ମୁଁ ଖୁସିରେ ପୁରା ମନମୁଗ୍ଧ ହେଇଗଲି ଯେ, ପୁରା ମସ୍ତ ଲାଗିଲା ଗୀତଟା ହେନେ। ମୁଁ ହେନେ ମାଷ୍ଟର ଗୋଟେ କଥା ବୁଝିପାରିଲିନି, ମତେ ଗୋଟେ କଥା କହ, ତୁ ଏଇ ଗୀତଟା କେମିତି ହେନେ ଶିଖିଲୁ? ନାଇଁ ବେ, ମୁଁ ବାଟରେ ଯାଉଥିଲି, ଏଇ ଗୀତଟା ତୁମର ସେପଟେ ବାଜୁଥିଲା ମାଇକରେ, ଆଉ ଆମେ ଆମର ଯାଉଥିଲୁ ଗାଡ଼ିରେ, ମୁଁ, ମୋର ମ୍ୟାଡାମ ଆଉ ଆମର ଝିଅ। ସେଠୁ ଗୀତଟା ମୋର କାନରେ ବାଜିଲା, ଆଉ ଗୀତଟା ଟିକେ ଭଲ ଲାଗିଲା, ତ ମୁଁ ସେଠି ଗାଡ଼ି ରଖିକି ସେ ମୋବାଇଲରେ ଟିକେ ଗୀତଟା ରେକର୍ଡିଂ କରିଥିଲି, ଆଉ ତ ମୁଁ ସେଟା ଟିକେ ଘୋଷିକି ସେଟା ଗାଇକି ଶୁଣେଇଲି। ଆଉ ତାର ମାନେଟା ମତେ ବୁଝେଇକି ଟିକେ କହ, ମୁଁ ବୁଝିପାରିଲିନି। ଶୁଣିବାକୁ ଗୀତଟା ମତେ ଭଲ ଲାଗିଲା, ସେଥିପାଇଁ ମୁଁ ମୋର ରେକର୍ଡିଂ କରିକି ଗାଇକି ତତେ ଶୁଣେଇଲି। ଆଉ ଓକେ, ଠିକ ଅଛି ମାଷ୍ଟର। ମତେ ଗୋଟେ କଥା ଆନେ କହିଲୁ, ତୋର ସାଙ୍ଗରେ ଯୋଉ ମ୍ୟାଡାମ ଥିଲା, ତାର ସାଙ୍ଗରେ ଅଛି ଆଉ ଗୋଟେ ସେ ଝିଅଟା, ପୁରା ଥେଇ ଥେଇକି ଚାଲୁଛି, ପାଦରେ ପାଉଁଜି, ପୁରା ଚୁଟି ଖୋଲା କରିକି ଷ୍ଟାଇଲ ମାରିକି ଚାଲୁଛି ବେ, ମତେ ସେଟା ଗୋଟେ କଥା ଆନେ କହ, ତେ ଓଠରେ ସିନ୍ଦୁର ଲଗେଇଛି ନା କଣ ବେ? ତମର ସେପଟେ ଝିଅ ମାନେ ଓଠରେ ସିନ୍ଦୁର ଲଗାନ୍ତି ନା କଣ? ଆବେ ମୂର୍ଖ, ସେଟା ସିନ୍ଦୁର ନୁହେଁ ବେ, ସେଟା ଲିପଷ୍ଟିକ। ସେଟା ଓଠରେ ଲିପଷ୍ଟିକ ମାରିଛି, ବୁଝିଲୁ? କିସ ଷ୍ଟିକ୍ ବୋଇଲୁ? ଆବେ, ସେଟା ହଉଛି ଲିପଷ୍ଟିକ, ବିଭିନ୍ନ ପ୍ରକାର ଅଛି ତାର କଲର, ସେଟା ଝିଅମାନେ ଓଠରେ ଲଗାନ୍ତି। ସେଟା ତୁ ଜାଣିନୁ, ତମର ସିଆଡ଼େ ସେଟା ନାହିଁ, ସେଟା ତୁ ତେଣୁକରି ଜାଣିନୁ। ତେଣୁ ତୁ ସେ ବିଷୟରେ ଜାଣିନା, ତୁ ପଚାରନା, ତୁ ଏ ଗୀତର ମାନେ ମତେ କହ। ବେ, କଥା ତ ରହିଲା ତୋ ଝିଅ ପାଖରେ। ସେଇ ଯୋଉ ଗୀତଟା ଗାଇଲୁ, ତାରାମ ପିଛେ ଛମ ଛମ, ମାନେ ତୋର ଝିଅର ପାଉଁଜି, ସେଇଟା ହଉଛି ତୋ ଝିଅର ପାଉଁଜି ଯେମିତି ଛମ ଛମ ଶୁଭୁଛି, ସେମିତି ସେ ଗୀତଟା, ସେ ପାଉଁଜି କି ନେଇ ସେଇ ଗୀତଟା, ବୁଝିଲୁ ମାଷ୍ଟର? ଧରିନେ ତୋ ଝିଅଟା ହଉଛି ମୋ ପ୍ରେମିକା, ତୋର ଝିଅକୁ ଦେଖିକି ମୁଁ ଏ ଗୀତଟା ଗାଉଛି, ବୁଝିଲୁ? ଖରାପ ଭାବିବୁନି ଜମା। ବେ ଶଳା, ତୁ ମୋ ଝିଅ ଉପରକୁ କାହିଁ ଯାଉଛୁ? ତୁ ଅଲଗା ବାଟେ ବୁଝଉନୁ। ତୁ ମୋ ଝିଅ କଥା କହିକି କାହିଁ ମତେ ବୁଝଉଛୁ ମ? ତତେ ଗୋଟେ ଏନେ କଥା କହିବି ମାଷ୍ଟର, ତୋର ଝିଅଟା ବହୁତ ସୁନ୍ଦରୀଟା ବେ। ଶଳା, ମୁଁ ଗୋଟେ କଥା ଭାବୁଛି, କାଲିଠାରୁ ମୁଁ ଆଉ ହେନେ ସ୍କୁଲ ଆସିବିନି। ତୁ ଗୋଟେ ହେନେ କାମ କରୁନୁ ମାଷ୍ଟର, ମତେ ତ ଘରେ ଚାକର ହେନେ ରଖିଦଉନୁ ସବୁଦିନେ, ବୁଝିଲୁ ନା? ତୋର ସବୁ କାମ ଧନ୍ଦା ବୁଝିଦେବି, ତୋର ହିଫାଜତ ବୁଝିଦେବି, ତୋର ଝିଅର ହିଫାଜତ ବୁଝିବି, ବୁଝିଲୁ ନା? ଯାହା ଦରମା ଦବୁ, ତୁ ପଇସା ପତ୍ର ମତେ କିଛି ନ ଦେ, ସକାଳେ ମହୁଲି ଗିଲାସେ ଦବୁ, ଆଉ ସନ୍ଧ୍ୟାବେଳେ ଟିକେ ମହୁଲି ଗିଲାସେ ଚାଖଣା ଟିକେ, ଆଉ ଦ୍ୱିପହରେ ହାଣ୍ଡିଆ ବେଲେ ଚାଖଣା ଟିକେ ହେନେ ମୋର ହେଇଯିବ, ଆଉ ମୁଁ ସେତିକିରେ ଚଳେଇଦେବି, ବୁଝିଲୁ? କଣ କହିଲୁ ଶଳା? ତତେ ମୋ ଘରେ ଚାକର ରଖିବି? ମୋ ଘରେ ଶଳା ଗାଈ ଗୋରୁ ଛେଳି ଅଛି କି ଭାଇ? ତୁ ଶଳା ଯେତିକିରେ ରହିବା କଥା ସେତିକିରେ ରହ, ଅଧିକା କାହିଁ କଥାବାର୍ତ୍ତା କରୁଛୁ ବେ? ପାଠ ପଢିବା ପାଇଁ ଆସିଛୁ, ପାଠ ପଢିବୁ। ବେ ମାଷ୍ଟର, ତୋ ଝିଅ ପାଖରେ ପରା ମୋ ମନ ରହିଲାନି। ତୁ ଯୋଉ ଏଇ ଗୀତଟା ଗାଇଲୁନି ନା, ସେଇ ଗୀତଟା ଶୁଣିକି ମୋର ପୁରା ଆଉ ନାହିଁ, ଆଉ ମୋର ପୁରା ଛାତି ପୁରା ଆଉ କଣ ହେଇଗଲାନି, ମୋ ହୃଦୟ ମୋ ପାଖରେ ଆଉ ନାହିଁ, ତ ଝିଅ ପାଖକୁ ମୋ ଛାତି ପୁରା ପଳେଇ ସାରିച്ചിନି। କଣ କହିଲୁ ଶଳା ଅଭଦ୍ର ବଦମାସ, ମୋ ଝିଅ ନାଁରେ ଇଆଡୁ ସିଆଡୁ କହୁଛୁ? ଶଳା, ତୁ ପାଠ ପଢିବାକୁ ଆସିଛୁ ନା କୁଆଡେ ଆଇଛୁ ବେ? ତୁ ଶଳା ପାଠ ପଢିବାକୁ ଆଇଛୁ, ଏମିତି କଣ କହୁଛୁ ବେ? ଯାଉଛି ତୋ ଘରେ ଶଳା, ମୁଁ ତତେ କହୁଛି, ତୋ ଘରେ ମୁଁ ଖବରଟା ଟିକେ ଦଉଛି ରହ। କିସ ମାନେ କହିଲୁ ବେ ମାଷ୍ଟର? ଘରେ ଯାଇକି କହିବୁ ହିଜୁ କେନା ଓକାରେ ବାଙ୍ଗବଡ଼ା ଲଗନ ଲଗନ ହିଜୁ ପେ ମାରିକି ଶଳାକୁ ଏଇଠି ତୋର ମୁଣ୍ଡ ଫଟେଇ ଦେବି, ଜାଣିଛୁ ନା? ତୋ ମ୍ୟାଡାମକୁ ବି ମାରିଦେବି, ତତେ ବି ମାରିଦେବି, ତାପରେ ତୋ ଝିଅକୁ ବାହା ହେଇକି ପଳେଇବି, ବୁଝିଲୁ ନା ବେ? ଯା ଶଳା, ମୋର କିସ କରିବୁ କର। ହିଜୁ କେନା ଓକାରେ ବାଙ୍ଗବଡ଼ା ଲଗନ ଲଗନ ହିଜୁ ପେ ଇଞ୍ଚିଆ ଖାନା ଓକାରେ ଚଳାଖାନା। ବେ ଏ ଟୁଙ୍ଗରୁ, ତୁ ଶୁଣୁ ଶୁଣୁ, ତୁ ସେମିତି ଜମା ହୋ ନା। ତୁ ଗୋଟେ ଭଲ ଛୁଆଟା, ତୁ ଏମିତି କାହିଁ ହଉଛୁ? ହାଁ, ଆଉ ତୁ ସେ ନୁଙ୍ଗୁରାମି ଧନ୍ଦା ଛାଡ଼। ତୁ ଭଲ ପାଠ ପଢ, ପାଠ ପଢିକି ନାଁ ରଖ, ଆଗକୁ ଯା, ଆଉ ଭଲ ଚାକିରିଟା କର, ତାପରେ ତୁ ଭଲ ଝିଅ ଦେଖିକି ବାହାବୁ। ତୁ ମୋ ଝିଅ ପଛରେ କାହିଁକି ପଡିଛୁ, ବୁଝିଲୁ ନା? ବେ ମାଷ୍ଟର, ତୁଇ ଯାହା କଲେ ବି ମୁଇଁ ତୋର ଝିଅକୁ ନାଇଁ ଛାଡେ। ତୋର ଝିଅକୁ ମୁଇଁ ବାହା ହେବି ମାନେ ହେବି, କଥାଟା ମୋର ଫାଇନାଲ। ତୁ ସାଲା ଯାହା କରୁଛୁ କର, ମୁଇଁ ତୋର ଝିଅକୁ ବାହା ହେବି ମାନେ ହେବି। ଆଉ 3 ଦିନ ପରେ ମୁଇଁ ସ୍କୁଲ ହେନେ ଆସିବିନି। ତୋର ଝିଅ କଥା ମୁଁ ହେନେ ବୁଝିମି, ହେଲା ନା? ହିଜୁ କେନା ଓକାରେ ବାଙ୍ଗ ବଡ଼ା ଲଗନ ଲଗନ। ଶଳା କ'ଣ କରିବ ମଣିଷ? ଏ ଏରିଆରେ ଶଳା ଚାକିରି କରିକି ଶଳା ଏକ ତ ମୋ ମୁଣ୍ଡରେ ଚୁଟି ନେଇ, ଶଳା ଚୁଟି ଉଠିଗଲାନି। ତାପରେ ଏ ଶଳା ପିଲାମାନଙ୍କୁ କ'ଣ ବୁଝେଇବ କେଜାଣି? କ'ଣ ବୁଝେଇବ ଏ ଶଳା ମାନଙ୍କୁ କହିଲ ଦେଖିବା? ଶଳା ମୋ ଝିଅ ଉପରକୁ ଆଖି ପକେଇଲାନି କାହିଁକି? ଏନେ ଶଳା ମୁଁ ଏରିଆରେ ଚାକିରି କଲି, ଶଳା ବହୁତ ବଡ଼ ଭୁଲ କଲି। ମୁଁ ଭାବୁଛି ଶଳା ଘରକୁ ପଠେଇଦେବି ଏନେ ଏମାନଙ୍କୁ। ତା ମାଆକୁ ଆଉ ଝିଅକୁ ପଠେଇଦେଲେ ମୋତେ ଶଳା ଶାନ୍ତି ଲାଗିବ ଟିକେ ଏଠି। ବେ କିସ କହିଲୁ ମାନେ ମାଷ୍ଟର? ତୋର ମ୍ୟାଡାମ କୁ ପଠେଇ ଦେ, କିଛି କଥା ନାହିଁ। ତୁ ବି ଶଳା ପଳେଇ ଯା, କିଛି ଯାଇ ଆସେ ନାହିଁ। କିନ୍ତୁ ତୋର ଝିଅକୁ ପଠେଇବୁନି, ସିଏ ଯେମିତି ନ ଯାଏ। ତୋର ଝିଅ ଏଠି ରହିଲେ ମୁଇଁ ତାকে ହେନେ ବାହାମି। ନହେଲେ ଅନାନି ମାଷ୍ଟର, ତୁ ଶଳା ଯୁଆଡେ ଯୁଆଡେ ଯିବୁ, ମୋ କାଣ୍ଡ ସରେ ସିଆଡେ ଯିବ ହିଁ ଯିବ। ସିଧା କଥା, ମରିବୁ କହୁଛି ଫାଇନାଲ। ହିଜୁ କେନା ଓକାରେ ବାଙ୍ଗ ବଡ଼ା ଲଗନ ଲଗନ ହିଜୁ ପେ। ଏ ଶଳା ଏରିଆରେ ମୋର ଆଉ ଚାକିରି କରିବାର ନାହିଁ। ମୁଁ ଶଳା ଚାକିରି ଛାଡ଼ିଦେବି। ମୋ ଦରମା ପଛେ ଶଳା ଯାଉ, ମୋର ଆଉ ଏଠି ଚାକିରି କରିବାର ନାହିଁ। ଘରକୁ ପଳେଇବି, ତାପରେ କୋଉଠି ଯାଇକି ମୋର ଗୋଟେ ପାନ ଫାନ ବେପାର ହେନେ କରିବି। ଆଉ ଏରିଆକୁ ଆସିବାର ନାହିଁ ଶଳା। ବେ ତୁ ପାନ ବେପାର କର କି ସେ ଶୁଖୁଆ ବେପାର କର, ତୁଇ ହେନେ ଯୋ ବେପାର କରୁଛୁ ହେନେ କର, କିନ୍ତୁ ଫାଇନାଲ ମୁଇଁ ତୋ ଝିଅକୁ ବାହା ହେମି। ବାସ୍ ଏତିକି କଥାଟା ଶ୍ୱଶୁର ବୁଢା କାନରେ ପୁରେଇକି ଟିକେ ରଖିଥା। ନହେଲେ ମାଷ୍ଟର ଜାଣିଥିବୁ, ଆଦିବାସୀ ଛୁଆ ମୁଁ, ମୋ ପାଖରେ ସବୁବେଳେ କାଣ୍ଡ ସର, ବୁଝିଲୁ ନା? ସିଧା କାଣ୍ଡ ଘାଇଁସି ମାରିଦେବି, ପୁରା ଏରିଆ ଫର୍ଚା କରିଦେବି, ବୁଝିପାରିଲୁ?